ପୁରୀ ଜିଲ୍ଲା କାରାଗାରରେ ଘଟିଲା ଏକ ଅଭାବନୀୟ କାଣ୍ଡ। ଜଣେ ଅପରାଧୀକୁ ଆକ୍ରମଣ କରିଛି ଅନ୍ୟ ଜଣେ ଅପରାଧୀ। ମରଣାତ୍ମକ ଆକ୍ରମଣ ହୋଇଛି ବିଚାରାଧୀନ ଅଭିଯୁକ୍ତ ଉପରେ। ଜେଲ୍ ଭିତରେ କୌଣସି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି ବିଚାରାଧୀନ ବନ୍ଦୀ ପପୁ ବରାଳ ଓରଫ ଧୀରେନ୍ଦ୍ରନାଥ ବରାଳକୁ। ବେକରେ ଲାଗିଛି ଶକ୍ତ ଆଘାତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପପୁକୁ ଭର୍ତ୍ତି କରାଯାଇଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଆକ୍ରମଣର କାରଣ। ଏ ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ। ଗତ 23 ତାରିଖରେ ଦାଦାବଟି ଆଦାୟ ମାମଲାରେ ଗିରଫ କରାଯାଇଥିଲା ପପୁକୁ। ପପୁ ନାଁରେ ପୁରୀର ବିଭିନ୍ନ ଥାନାରେ ରହିଛି 20ରୁ ଉର୍ଦ୍ଧ୍ୱ ମାମଲା। ପପୁକୁ ଜୀବନରୁ ମାରିଦେବା ପାଇଁ ଯୋଜନା ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତୁରନ୍ତ ଘଟଣାର ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ଦେବା ପାଇଁ ପପୁର ମା କରିଛନ୍ତି ଦାବି। ରଜନୀ ବରାଳ, ତା ମା ମୁଁ। ବାପର 12 ଦିନ ଲୋକ ଖାଇ ପିଇ ବସି ଖାଉଛନ୍ତି, ପୁଅ ଯିବ କେଉଁଠି ଖଣ୍ଡା ହତିଆର ଦେଖେଇକିରି ପଇସା ମାଗିବ, ଯାହାର ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ମାନେ 2020ରୁ କିଏ ମୁଦେଇ ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଲିସ ବାଲା ମୁଦଲା ମୁଦଲା ମୋ ପୁଅ, ପୁଲିସ ବାଲା ମୁଦେଇ କ'ଣ? ଆଜି ଘଟଣା ଆକ୍ଚୁଆଲି କ'ଣ ହେଇଛି? ଆଜି ଘଟଣା ତ ଖବର ପାଇଲୁ ଯେ କିଏ ପଛାରୁ ଛୁରୀ ମାରିଛି ବୋଲି, ଆଉ ଜେଲ୍ ଭିତରେ ଏମିତି ଘଟଣା? ଜେଲ ଭିତରେ ଘଟଣା ଘଟିଛି ବୋଲି। ଆଉ ବିଶ୍ୱାସ କେମିତି କରିବୁ ନା କ'ଣ? ସିଏ ମନକୁ ମନ ଛୁରୀ ମାରିଦେଲା, ତାର କ'ଣ ଅସୁବିଧା କି? ତାହେଲେ ଜେଲ୍ କର୍ତ୍ତୃପକ୍ଷ ଦାୟୀ ସବୁ? ସେଇଟା ସିଏ ନିଶ୍ଚିନ୍ତ କର୍ତ୍ତୃପକ୍ଷ ଦାୟୀ। ତା ଭିତରେ ଯିଏ ଥିବେ ବିଲିଆନ, ସିଏ ବି ଦାୟୀ। ତା ଭିତରେ କିଏ ଷଡ଼ଯନ୍ତ୍ର ଥିବେ। ଆପଣ ଏତଲା ଦେବେ? ହଁ, ଏତଲା ତା ସ୍ତ୍ରୀ ଦେବ।